ଦେବର୍ଷି ନାରଦ ଏ କ'ଣ କଂସାସୁର ପଛେ ପଛେ ଧୁମିଳାସୁର ଗୋଡ଼େଇଛି। ନାରାୟଣ ନାରାୟଣ। ହେଲେ ପିତା ପୁତ୍ର ଉଭୟଙ୍କର ପରିଚୟ ନାହିଁ। ତେବେ ଦେଖାଯାଉ କ'ଣ ହେଉଛି। ତେବେ କ'ଣ ସତୀ ନାରୀ ଇନ୍ଦୁମତୀର ଚରମ ଅଭିଶାପ ଫଳରେ କଂସ ହସ୍ତରେ ଦ୍ରୁମିଳାସୁରର ନିଧନ ହେବ। ନାରାୟଣ ନାରାୟଣ। ଚାଲୁ ଚାଲୁ ଦୁଧ ଭଜରେ ଭଜରେ ଭଜ ମନ ନନ୍ଦ ନନ୍ଦ ରାଧା ହୃଦ ଚନ୍ଦନ ନାରାୟଣ ନାରାୟଣ ବରଦର ଶିକ କାହ୍ନା ଗୋପୀ ଜୀବନ ଚରିତ ଶ୍ରୀବଦନ। କଂସ ହସ୍ତରେ ଦ୍ରୁମିଳାସୁରର ବଧ ହେଉଛି କିପରି।